नमस्कार, मैं हूं उदित नारायण। आज उड़िया फिल्म ब्लैकमेल फिल्म का गाना रिकॉर्ड हुआ, ड्यूट गाना है, मेरे साथ दीप्त रेखा गाएंगी। इस गाने को लिखे हैं बसंत राज सामल जी ने और संगीत से सवारा है म्यूजिक साइंटिस्ट प्रेमानंद जी ने। इस गाने पे अर्धेंदु जी और तमन्ना जी धमाल मचाने वाले हैं। हाय तो प्रेमारा प्रेमारा रंगोली राती रे कला दिवाली। हाय तो प्रेमारा प्रेमारा रंगोली छाती रे कला कवाली। ଏବେ ବ୍ଲାକମେଲ ମୁଭିର ଗୋଟେ ବହୁତ ସୁନ୍ଦର ଗୀତ ଡବ୍ ଚାଲିଛି, ଯାହାର ଯେଉଁଟାକି ହାଇ ତୋ ପ୍ରେମ ରଙ୍ଗୋଲି ରଙ୍ଗୋଲି। ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡ଼ ସିଙ୍ଗର ଯିଏକି ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ହିଟ୍ସ ଦେଇଛନ୍ତି, ଉଦିତ ନାରାୟଣ ସାର୍ଙ୍କ ସହିତ ଗାଇବାର ସୁଯୋଗ ପାଇଛି। ମୁଁ ସ୍ପେଶାଲ ଥ୍ୟାଙ୍କ୍ସ ଦେବି ଦ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ କି ସେ ଏତେ ବଡ଼ ଚାନ୍ସ ମୋତେ ଦେଇଛନ୍ତି। ମୋତେ ଲାଗୁଛି କି ଏଇ ଗୀତଟା ଏଇ ବର୍ଷର ଗୋଟେ ୟୁନିକ୍ ଗୀତ ହେଇକି ବାହାରିବ, କାହିଁକିନା ପୁରା ଡିଫରେଣ୍ଟ ହେଇଛି ଆଉ ପୁରା ନାଚିଲା ଟାଇପ୍ର ଗୀତଟି ହେଇଛି, ଝୁମିଲା ଟାଇପ୍ର ଗୀତ ହେଇଛି, ଯେଉଁଟାକି ଶୁଣୁ ଶୁଣୁ ଲୋକମାନେ ଏନ୍ଜୟ କରିବେ। सिली सिली ए मनो चोरा पाली खसी खसी जाए खसी जाए रे। आज कली मतवाली ए मनो कछी कली ले दिले से हुए तो ठी हाय रे। तोर ऊपर नहीं जे मे गला उछुली ए दिल दीवाना गला कोरी बहली। हाय तो हाय तो प्रेमरो प्रेमरो ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆଜି ବ୍ଲାକମେଲ ସିନେମାର ଏ ରଙ୍ଗୋଲି ଗୀତ ଉଦିତ ନାରାୟଣ ଗାଇଛନ୍ତି ଏବଂ ଉଦିତ ନାରାୟଣଙ୍କ ସହିତ ଦୀପ୍ତ ରେଖା ଗାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ବହୁତ ଦିନ ପରେ ପୁଣି ଉଦିତ ନାରାୟଣଙ୍କୁ ବ୍ୟାକ୍ କରାଯାଇଛି ବ୍ଲାକମେଲ ସିନେମା ଜରିଆରେ। ମ୍ୟୁଜିକାଲ ସବଜେକ୍ଟ ବହୁତ ବଢ଼ିଆ ହେଇଛି ଗୀତ। ଉଦିତ ନାରାୟଣ ଯେମିତି ଏନ୍ଜୟ କରିଛନ୍ତି, ମୁଁ ବି ସେମିତି ଏନ୍ଜୟ କରିଛି। ଆମର ହିରୋ ଅର୍ଧେନ୍ଦୁ ବି ମସ୍ତ କରିଛି ଏନ୍ଜୟ। ଡିରେକ୍ଟର ଅମିତ ନିଶ୍ଚିତ ଆକୁ ଆହୁରି ତାର ଚାର ଚାନ୍ଦ ଲଗାଇଦେବେ ଏ ସିନେମାରେ କୋରିଓଗ୍ରାଫି। ଏବଂ ମୁଁ ଆଶା କରୁଛି ଯେତେ ଭିୱର୍ସ ଦେଖୁଛନ୍ତି ନିଶ୍ଚିତ ଏ ଗୀତକୁ ଶୁଣିଲା ପରେ ସମସ୍ତଙ୍କ ମନ ରଙ୍ଗୀନ ହେଇଯିବ।